ଆରେ ନା, ମୁଁ ବ୍ୟବହାର କରୁଥିବା ଉତ୍ପାଦରେ ବୋଧହୁଏ କିଛି ସମସ୍ୟା ଅଛି। ଫସଲ ଭଲ ବଢୁନି। ନମସ୍କାର, ମୁଁ ମୋ ଫସଲ ପାଇଁ ଏହି ଉତ୍ପାଦ ବ୍ୟବହାର କରୁଛି, କିନ୍ତୁ ଆଶାନୁରୂପ ଫଳ ମିଳୁନାହିଁ। ଓହୋ, ତାହେଲେ ମୁଁ ଦେଖୁଛି ଉତ୍ପାଦ କିଣିବା ସମୟରେ ଆପଣ ସବୁକିଛି ବିବରଣୀ ଭଲ ଭାବେ ଯାଞ୍ଚ କରିଥିଲେ କି? ହଁ, ସେମାନେ 50% ରିହାତି ଦଉଥିଲେ ବୋଲି ମୁଁ କିଣିଥିଲି। ନକଲି ଉତ୍ପାଦକୁ ଚିହ୍ନିବା ପାଇଁ ମୁଁ ଆପଣଙ୍କୁ କେତେକ ପରାମର୍ଶ ଦେଉଛି। ପ୍ରଥମ କଥା ହେଉଛି ସବୁବେଳେ ପ୍ୟାକେଜିଂକୁ ଭଲ ଭାବେ ଯାଞ୍ଚ କରନ୍ତୁ। ସିଲ୍ ଓ ବ୍ୟାଚ୍ ନମ୍ବର ଦେଖନ୍ତୁ ଏବଂ ପ୍ୟାକେଜିଂର ମାନ ଭଲ ଅଛି କି ନାହିଁ ସୁନିଶ୍ଚିତ କରାନ୍ତୁ। ଠିକ୍ ଅଛି, ତାହେଲେ ଯଦି ପ୍ୟାକେଜିଂ ଶସ୍ତା ଦେଖାଯିବ ଆଉ କୌଣସି ସିଲ୍ ନଥିବ, ଆମେ ସତର୍କ ରହିବା ଉଚିତ। ହଁ, ଠିକ୍ କହୁଛନ୍ତି। ଆଉ ତାପରେ ଆପଣ ଉତ୍ପାଦର ଯାଞ୍ଚ କରନ୍ତୁ। ରଙ୍ଗ, ଗନ୍ଧ, ମୂଳ ଉତ୍ପାଦନକୁ ଅସଲି ଉତ୍ପାଦ ସହିତ ତୁଳନା କରନ୍ତୁ। ଲେବଲରେ ଥିବା କୌଣସି ବନାନଜନିତ ତ୍ରୁଟି କିମ୍ବା ଭୁଲ ଲୋଗୋ ଉପରେ ନଜର ରଖନ୍ତୁ। ବୁଝିଗଲି। ତାଛଡ଼ା ୱାଟର, ୟୁଭି ମାର୍କ ଓ ଫଟୋକ୍ରୋମେଟିକ୍ ପ୍ରତୀକଗୁଡ଼ିକ ଭଳି ସୁରକ୍ଷାଜନିତ ବୈଶିଷ୍ଟ୍ୟକୁ ଜାଣିହେବ କେମିତି? ସେଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଉତ୍ପାଦ ଅସଲି ବୋଲି ସୁନିଶ୍ଚିତ କରିବା ପାଇଁ ସେହି ବୈଶିଷ୍ଟ୍ୟଗୁଡ଼ିକୁ ମଧ୍ୟ ସବୁବେଳେ ଯାଞ୍ଚ କରନ୍ତୁ। ମୁଁ ବୁଝିପାରିଲି। ତାହେଲେ ଆମେ କୃଷି ରସାୟନିକଗୁଡ଼ିକୁ କେଉଁଠୁ କିଣିବା ଉଚିତ? ସବୁବେଳେ ଅଧିକୃତ ବିକ୍ରେତାଙ୍କୁ ଭରସା କରନ୍ତୁ କିମ୍ବା ସିଧାସଳଖ ଉତ୍ପାଦନକାରୀଙ୍କଠାରୁ କିଣନ୍ତୁ। ଆଉ ସବୁବେଳେ ଠିକ୍ ରସିଦ ଆଣନ୍ତୁ ଏବଂ ଉତ୍ପାଦର ବିବରଣୀଗୁଡ଼ିକ ଠିକ୍ ଅଛି କି ବାରମ୍ବାର ଯାଞ୍ଚ କରନ୍ତୁ। ଆଉ ଯଦି ଆପଣ କେବେ ଗୋଟିଏ ଉତ୍ପାଦକୁ ନେଇ ଅନିଶ୍ଚିତ ଥାନ୍ତି, ତାହେଲେ ଉତ୍ପାଦନକାରୀ ଗ୍ରାହକ ସେବାଙ୍କ ସହିତ ଯୋଗାଯୋଗ କରିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ମୋତେ ଏହି ଜ୍ଞାନ ଦେଇଥିବାରୁ ଧନ୍ୟବାଦ। ମୁଁ ଅଧିକ ଆତ୍ମବିଶ୍ୱାସୀ ଅନୁଭବ କରୁଛି। କିଛି କଥା ନାହିଁ। ମନେ ରଖନ୍ତୁ, ସତର୍କ ରହିବା ଓ ମିଳିମିଶି କାମ କରିବା ଦ୍ୱାରା ନକଲି ଉତ୍ପାଦର ମୁକାବିଲା କରିବାରେ ଶ୍ରେଷ୍ଠ ମାର୍ଗ।